କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପତ୍ରଫୋଡ଼ି ପ୍ରାଙ୍ଗଣରେ ଗୋଲାମୁଣ୍ଡା ଧର୍ମଗଡ଼ ଜୁନାଗଡ଼ର ପ୍ରତ୍ୟେକ ଚ୍ୟାନେଲ ତଥା ୱେ ମିଡିଆ, ପ୍ରିଣ୍ଟ ମିଡିଆ ଏବଂ ଡିଜିଟାଲ ମିଡିଆର କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନଙ୍କ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଗୋଲାମୁଣ୍ଡା ବ୍ଲକର ସମସ୍ତ ସାମ୍ବାଦିକମାନଙ୍କ ସହମତି କ୍ରମେ ଏକ ବ୍ଲକସ୍ତରୀୟ ସାମ୍ବାଦିକ ସଂଘ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଥିଲି ଏବଂ ଏକ ସାମ୍ବାଦିକ ସଂଘ ଗଠନ କରିଥିଲି। ସେହି ସଂଘକୁ ଦୁର୍ନୀତି ନିରାକରଣ ସାମ୍ବାଦିକ ସଂଘ ଗୋଲାମୁଣ୍ଡା ନାମରେ ନାମିତ କରାଯାଇଛି। ଏହି ସଂଘକୁ ସ୍ୱଚ୍ଛ ନିରପେକ୍ଷତା ଦିଗରେ ପରିଚାଳନା କରିବା ପାଇଁ ସଭାପତି ଭାବେ ଆମ କଳିଙ୍ଗ ଟିଭି 24 କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀଙ୍କୁ ପ୍ରସ୍ତାବ କରାଗଲା ଏବଂ ଉପସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ସେନାପତିଙ୍କୁ ସମ୍ମତିକ୍ରମେ ମନୋନୀତ କରାଯାଇଛି ଏବଂ ଶ୍ରୀଯୁକ୍ତ ପ୍ରେମଲାଲ ସୁନାନୀଙ୍କୁ ସମ୍ପାଦକ ଭାବରେ ପ୍ରସ୍ତାବ ଆଗତ କରି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଦୀପ ସହ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ବେଳେ ଶ୍ରୀଯୁକ୍ତ ବୈକୁଣ୍ଠ କୁମାର ମାଝୀଙ୍କୁ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ଦୁର୍ନୀତିର ମୁକାବିଲା ତଥା ଗରିବ ନିରୀହମାନଙ୍କ ଉପରେ ପ୍ରଭାବ ପଡୁଥିବା ସମସ୍ୟାକୁ କିଭଳି ନିରାକରଣ କରାଯିବ, ସରକାରଙ୍କ ଯୋଜନାରୁ ଯୋଗ୍ୟ ହିତାଧିକାରୀ କେମିତି ବଞ୍ଚିତ ନ ରହିବେ ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଉପରେ କର୍ମଚାରୀଙ୍କ ଅଣଦେଖା ସୂଚନା ହସ୍ତକ୍ଷେପ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଉପରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲାର 13 ବ୍ଲକରେ ବ୍ଲକସ୍ତରୀୟ ସାମ୍ବାଦିକ ସଂଘ ଗଠନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଉକ୍ତ ସମାବେଶରେ ବହୁ ସଂଖ୍ୟାରେ ସାମ୍ବାଦିକ ତଥା ସମାଜସେବୀ ବନ୍ଧୁମାନେ ଉପସ୍ଥିତ ଥାଇ ସଭା ଆୟୋଜନ ହୋଇଥିଲା। ସନ୍ତୋଷ କୁମାର ମାଝି, ଆଉ ମୋର ଗାଁ ହେଲା ଗୁଦୁଡ଼ୁଘୁମା, ଆଉ ଗୋଲାମୁଣ୍ଡା ବ୍ଲକ, ଆଉ ଜିଲ୍ଲାଟା ମୋର ହେଲା କଳାହାଣ୍ଡି। ସାର୍, ଆଜି ଦାମନପୁର ପଞ୍ଚାୟତ ପଥରଫୋଡ଼ିରେ ଯେନ୍ ମିଟିଂଟା ଆଲୋଚନା ହୋଇଥିଲା, ସେ ମିଟିଂ ଉପରେ ଆପଣ କାଣା ପ୍ରସ୍ତାବ ରଖିଲେ ସେ ବିଷୟରେ ଟିକେ କହନ୍। ମୁଁ ନିଶ୍ଚିତ ଭାବରେ କହିବି, ଆମ ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା ବ୍ଲକ ଏବଂ ଧର୍ମଗଡ଼ ବ୍ଲକ ତଥା ଜୁନାଗଡ଼ ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ନେଇକରି, ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆ ଏବଂ ୱେବ୍ ମିଡ଼ିଆକୁ ନେଇକରି ଆମେ ଗୋଟେ ଏଇଟା ବୈଠକ ହୋଇଥିଲା। ମାନେ ଏଇଟା ମୁଁ ଗର୍ବ କରୁଛି, ଏଇଟା ଗୋଟେ ମହାସମାରୋହ। ଆମେ ଦେଖୁଛୁ ଆମ ଗୋଲାମୁଣ୍ଡା ବ୍ଲକ ବା ଜୁନାଗଡ଼ ବ୍ଲକ କି ଧର୍ମଗଡ଼ ବ୍ଲକରେ ଆମେ ଦେଖୁଛୁ, ଯେଉଁ ଠିକାଦାର ହେଉ ନା କିମ୍ବା ଅନ୍ୟାନ୍ୟ ସରକାରୀ କର୍ମଚାରୀ ହେଉ କି ବେସରକାରୀ କର୍ମଚାରୀ ହେଉ, ସେମାନେ ଯେଉଁ ସ୍ତରରେ ଅଛନ୍ତି, ଲୋକମାନଙ୍କୁ ଯେମିତିକି ଶୋଷଣ କରିବା ଲାଗି ସେମାନେ ଚାହୁଁଛନ୍ତି, ବା ଠିକାଦାରମାନେ ବି ଯେଉଁ ନିମ୍ନ କାମର କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି, ସେଟାକେ ଆମେ ତୀକ୍ଷ୍ଣ ଦୃଷ୍ଟିରେ ଦେଖ୍ବା ଲାଗି, ତାଙ୍କର ଦୁର୍ନୀତିକୁ ଆମେ ଖୁଳାସ କରିବା ଲାଗି, ଲୋକଲୋଚନକେ ନେବା ଲାଗି ଆମେ ଆଜି ଦୁଇଟା ବ୍ଲକର ସାମ୍ବାଦିକମାନଙ୍କୁ ନେଇକରି ଗୋଟେ ସଭା କରିଥିଲୁ। ଆଉ ସେ ସଭାରେ ଆମେ ନିଷ୍ପତ୍ତି ନେଇଛୁ ତଥା ଆମେ ଗୋଟେ ସଂଘ ଗଠନ କରିଛୁ, ଆମ ସାମ୍ବାଦିକମାନଙ୍କୁ ନେଇକରି ସଂଘ ଗଠନ କରିଛୁ। ଆଉ ସେ ସଂଘର ନାଁ ଆମେ ନାମିତ କରିଛୁ, ଦୁର୍ନୀତି ନିବାରଣ ସାମ୍ବାଦିକ ସଂଘ ଆମେ ନାଁ ଦେଇଛୁ। ଏଇ ଦୁର୍ନୀତି ମାନେ ସଂଘ ଆମେ ଗଠନ କରିଛୁ, କେମିତି କରି ଆମେ ଦୁର୍ନୀତିକେ ଆମେ ମୁକାବିଲା କର୍ମୁ, ଦୁର୍ନୀତିକେ କେମିତି କରି ଆମେ ଲୋକଲୋଚନକେ ନେମୁ, ସେଇଟା ଆମେ ପ୍ରୟାସ ରଖ୍ମୁ ବୋଲିକରି ମୋର ଭାବନା ଅଛେ। ଆଉ ନିଶ୍ଚିତ ଭାବରେ ସେଟା ଆଗ୍କେ ଯିବା, ଆଉ ନିଶ୍ଚିତ ଭାବରେ ଆମର ସଂଘଟା ଯେତେବେଳେ ଆମେ ଗଠନ କରିଛୁ, ଆଗ ପାହାଚରେ ଠିଆ ଉଠିବା ଲାଗି ମୁଇଁ ଅନୁରୋଧ କରିବି ଆମ ସାମ୍ବାଦିକମାନଙ୍କୁ, ଯେନ୍ମାନେ କି ଆମେ ଗ୍ରୁପ୍ରେ ସାମିଲ ଅଛନ୍, ସେମାନଙ୍କୁ ମୁଇଁ ଅନୁରୋଧ କରିବି, ମାନେ ସେ ପାହାଚ କେନ୍ ପାହାଚରେ ଆମେ ଯିବା କଥା, ସେ ପାହାଚରେ ଆମେ ଯିବାକୁ ବାଧ୍ୟତା କରିବି ମୁଁ। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ। ଆଜ୍ଞା, ମୁଁ ନା ମୁରଲୀଧର ତାଣ୍ଡି, ମୁଁ ଆକ୍ଚୁଆଲ ବିଲଙ୍ଗ କରିଛି ଧର୍ମଗଡ଼ ବ୍ଲକରୁ। ଆଉ ଆଜି ମୋତେ ଇନଭାଇଟେଡ଼ ହେଇଥିଲା ଆମର ଗୋଲାମୁଣ୍ଡା ବ୍ଲକ, ଦେନ୍ ଆମର ଯେନ୍ ଧାମନପୁର ପଞ୍ଚାୟତ ଇ ସାଇଟ୍ରୁ, ଆଜି ଯେନ୍ ବ୍ଲକର ସଭାପତି ହିସାବରେ ଚୟନ କରାହେଇଛି ଧର୍ମଗଡ଼ ବ୍ଲକର, ଜୁନାଗଡ଼ ବ୍ଲକ ଆଉ ଆମର ଗୋଲାମୁଣ୍ଡା ବ୍ଲକର, ଆଉ ସେ ଭିତରେ ମୋତେ ଧର୍ମଗଡ଼ ବ୍ଲକର ବ୍ଲକ ସଭାପତି ହିସାବରେ ଚୟନ କରାହେଇଛି। ଆମର ଅନେକ ସାମ୍ବାଦିକ ବନ୍ଧୁ ସବୁ ଅଛନ୍, ଆର୍ ମୁଇଁ ବିଶେଷ ବିଶେଷ କୃତଜ୍ଞତା କହିବି ଆମର ଯେତେ ସିନିୟର ଆଣ୍ଡ ଜୁନିୟର ଯେତ୍କି ବି ଅଛନ୍, ତାଙ୍କେ ମାନଙ୍କେ ବହୁତ ବହୁତ ଧନ୍ୟବାଦ। ମୋର ସାଙ୍ଗରେ ଅଛନ୍ ଆମର ଜୁନାଗଡ଼ ବ୍ଲକର ସଭାପତି, ଦେନ୍ ଆମର ଗୋଲାମୁଣ୍ଡା ବ୍ଲକର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ମାଝୀ, ଆଉ ଏମାନେ ଯାହା କିଛି ବି ଚୟନ କଲେ ତାଙ୍କମାନଙ୍କର ଉପସ୍ଥିତିରେ, ଅନେକ ଆମର ସାମ୍ବାଦିକ ଭାଇମାନଙ୍କର ଉପସ୍ଥିତିରେ ଯାହା କିଛି ବି ଚୟନ କରିଛନ୍, ତାଙ୍କେ ମୁଇଁ ବିଶେଷ ବିଶେଷ ଧନ୍ୟବାଦ କରିବି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି 24।